କାହା ସ୍ୱାର୍ଥରେ ଶୌଚାଳୟ ମରାମତି ଅର୍ଥ ଶୌଚାଳୟ ମରାମତି ଟଙ୍କାକୁ ଚଳୁ କରିବାକୁ ଚାଲିଛି କି ଷଡ଼ଯନ୍ତ୍ର ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ମିଲି ଭଗତରେ ଟଙ୍କା ଚଳୁ କରିବାକୁ ଚକ୍ରାନ୍ତ କରୁଛନ୍ତି କି ପ୍ରଶାସନିକ ଅଧିକାରୀ କାହିଁକି ଆଜି ମରାମତି ଅର୍ଥ ପାଇବାରୁ ବଞ୍ଚିତ ହୋଇଛନ୍ତି ହଜାର ହଜାର ବିପନ୍ନ ବାତ୍ୟା ଫନି ପରେ ଶୌଚାଳୟ ମରାମତି ପାଇଁ ସହାୟତା ଘୋଷଣା କରିଥିଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ କ୍ଷତି ହୋଇଥିଲେ ପାଞ୍ଚ ହଜାର ଓ ଆଂଶିକ କ୍ଷତି ହୋଇଥିଲେ ଦୁଇ ହଜାର ପାଞ୍ଚଶହ ଟଙ୍କା ନିର୍ଦ୍ଧାରିତ କରିଛି ପ୍ରଶାସନ କିନ୍ତୁ ଘୋଷଣାର ଦୁଇ ବର୍ଷ ବିତିଗଲାଣି ହେଲେ ଆଜି ବି ଫନି ସହାୟତା ପାଇବାରୁ ବଞ୍ଚିତ ପୁରୀ ଜିଲ୍ଲାର ହଜାର ହଜାର ହିତାଧିକାରୀ ପୁରୀ ଜିଲ୍ଲାର ଏଗାରଟି ବ୍ଲକରେ ଏକ ଲକ୍ଷରୁ ଉର୍ଦ୍ଧ୍ୱ ଶୌଚାଳୟ ଭାଙ୍ଗି ନଷ୍ଟ ହୋଇଯାଇଛି କିନ୍ତୁ ଶୌଚାଳୟ ମରାମତି ପାଇଁ ଆସିଥିବା ଅର୍ଥ ପଡ଼ିରହିଛି ବ୍ଲକ ପ୍ରଶାସନ ଅଧିକାରୀଙ୍କ ପାଖରେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ ଜିଲ୍ଲା ଜଳ ଓ ପରିମଳ ମିଶନ ବିଭାଗ ପକ୍ଷରୁ ପୁରୀ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କୁ ଚଉଦ ଫେବୃଆରୀ ଦୁଇ ହଜାର କୋଡ଼ିଏରେ ହୋଇଥିବା ଚିଠି ଖୋଲିଛି ଅସଲ ମୁଖା ଏଗାରଟି ବ୍ଲକକୁ ଚାରି କୋଟି ଟଙ୍କା ପଠାଇଛି ଜିଲ୍ଲା ଜଳ ଓ ପରିମଳ ବିଭାଗ କିନ୍ତୁ ଆଜି ବି ଏହି ଅର୍ଥରୁ ଦୁଇ ପ୍ରତିଶତ ହିତାଧିକାରୀଙ୍କୁ ସହାୟତା ପାଇନଥିବା ଅଭିଯୋଗ ହୋଇଛି ମୋର ଏ ଫନି ବାତ୍ୟାରେ ଲାଟ୍ରିନ୍ ଭାଙ୍ଗିଯିବାରୁ ମୋ ଅସୁବିଧା ସମସ୍ୟାରେ ଝାଡ଼ା ସମ୍ମୁଖୀନ ହେବ ବହୁତ ହେଉଛି କିନ୍ତୁ ଦୁଇ ବର୍ଷ ହେଲାଣି ପଇସାପତ୍ର ସୁବିଧା ନ ଆସିବାରୁ ସରକାର ସହାୟତାରେ ଆମର ଲାଟ୍ରିନ୍ ତିଆରି ହୋଇପାରୁନାହିଁ ଆମେ ବାହାରେ ଦୁଇ ପରିବାର ଲୋକ ବାହାରେ ଉଦାବୁଲାରେ ଝାଡ଼ା ପରିସ୍ରା କରୁଛୁ ଲୋକର ଗାଳିଗୁଳା ବହୁତ ସମ୍ଭାଳିବାକୁ ଚେଷ୍ଟା କରୁଛୁ କିନ୍ତୁ ଆମର ଲାଟ୍ରିନ୍ର ସୁବିଧା ହୋଇପାରୁନି ପ୍ରଶାସନ କହୁଛି ହଁ କରିବା ଦୁଇ ବର୍ଷ ହେଲାଣି ଦେଇପାରୁନାହିଁ ସେ ଫନି ବାତ୍ୟାରେ ଦୁଇ ବର୍ଷ ହେଲା ଭାଗି ଯାଇଥିଲା ପାଇଖାନାଟା ଭାଗି ଯିବା ମରାମତି ପାଇଁ କିଛି ବ୍ୟବହାର କରିପାରୁନୁ ଆମେ ମରାମତି ହୋଇପାରୁନି ବାରମ୍ବାର ହୁଅନ୍ତି ଫଟୋ ଉଠାଇକି ନେଉଛନ୍ତି କିନ୍ତୁ କିଛି ସେ ଅନ୍ୟପଟେ କିନ୍ତୁ ଫନି ବାତ୍ୟାର କିଛି ମାସ ମଧ୍ୟରେ ଜିଲ୍ଲା ଜଳ ଓ ପରିମଳ ବିଭାଗ ପକ୍ଷରୁ ପୁରୀ ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ ବାହ୍ୟ ମଳମୁକ୍ତ ଘୋଷଣା କରି ଫଳକ ଲଗାଇ ବାହା ବାହା ନେଉଛି ପରିମଳ ବିଭାଗ ଏପରିକି ଜିଲ୍ଲା ଜଳ ଓ ପରିମଳ ବିଭାଗ ପକ୍ଷରୁ ଏଗାରଟି ବ୍ଲକରେ ବିଭାଗୀୟ ଅଧିକାରୀଙ୍କୁ ନେଇ ବୈଠକ କରି ଲୋକମାନେ କିଭଳି ଶୌଚାଳୟ ବ୍ୟବହାର କରିବେ ସେଥିପାଇଁ ନିର୍ଦ୍ଦେଶ ଦିଆଯାଉଛି ଜିଲ୍ଲା ପ୍ରଶାସନର ଏଭଳି ମନମୁଖୀ ନୀତି ଲାଗି ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି ଫନି ବାତ୍ୟାରେ ବ୍ରହ୍ମଗିରି ବ୍ଲକରେ ଅନେକ କ୍ଷୟକ୍ଷତି ହୋଇଛି ଲାଟ୍ରିନ୍ର କିନ୍ତୁ ପ୍ରଶାସନିକ ସ୍ତରରୁ ବାରମ୍ବାର ସର୍ଭେ କରାଯାଇ ଫଟୋ ଉଠାଇ ନେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତା'ର କୌଣସି ସରକାରୀ ସହାୟତା ଲୋକଙ୍କ ପାଖରେ ପହଞ୍ଚିପାରିନାହିଁ ସେ ଲାଟ୍ରିନ୍ ଗୁଡ଼ିକ ସେହିଭଳି ଭାବରେ ଅଚଳ ଅବସ୍ଥାରେ ପଡ଼ି ରହିଛି ଲୋକମାନେ ତାକୁ ବ୍ୟବହାର କରିପାରୁନାହାନ୍ତି ଆଜି ଯେଉଁ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ସରକାର ରହିଛି ଇଏ ଆଜି ପରିମଳ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ପଛରେ ପଡ଼ିଛି ଏମାନେ ଯେଉଁ ଡିଣ୍ଡିମ ପିଟୁଛନ୍ତି ଆମେ ଏତେ ଲୋକଙ୍କର କାର୍ଯ୍ୟ କରିଛୁ ତାହା କେବଳ ବିଜ୍ଞପ୍ତି ଫନି ବାତ୍ୟା ପରେ ଆଜ୍ଞା ସବୁ ପୁରୀ ଜିଲ୍ଲା ନୁହଁ ବ୍ରହ୍ମଗିରିର ପ୍ରତ୍ୟେକ ବ୍ରହ୍ମଗିରି ବ୍ଲକର ପ୍ରତ୍ୟେକ ଗାଁରେ ଆପଣ ଦେଖିବେ ପୁରା ଲାଟ୍ରିନ୍ ଭାଙ୍ଗି ଯାଇଛି ଶୌଚାଳୟ ଭାଙ୍ଗି ସାରିଛି ତାପରେ ଆମେ ଶୁଣିଲୁ ଯେ ଆମ ଏଗାରଟି ବ୍ଲକକୁ ପୁରୀ ଜିଲ୍ଲାର ଏଗାରଟି ବ୍ଲକକୁ ସାଢ଼େ ଚାରି କୋଟି ଟଙ୍କା ଆସିଛି ଫନି ବାତ୍ୟା ପରେ ଯେଉଁ ଲାଟ୍ରିନ୍ ମାର୍କ ସବୁ ମରାମତି କରିବା ପାଇଁ କିନ୍ତୁ ଏପର୍ଯ୍ୟନ୍ତ ଲାଟ୍ରିନ୍ ମରାମତି କରାଯିବା କଥା ଛାଡ଼ନ୍ତୁ ଲାଟ୍ରିନ୍ ମରାମତି କରିବା କଥା ଛାଡ଼ନ୍ତୁ ଲାଟ୍ରିନ୍ ମରାମତି କରିବା ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରଶ୍ନ କୌଣସି ଏପର୍ଯ୍ୟନ୍ତ କଥା ଉଠିନି କି କେହି ବି ଲାଟ୍ରିନ୍ ମରାମତି କରିବା କଥା ଆଜି ପର୍ଯ୍ୟନ୍ତ ବି ଚିନ୍ତା ବି କରିନାହାନ୍ତି ସବୁ ବ୍ଲକ ମାଧ୍ୟମରେ ବ୍ଲକରେ ସବୁ ପଞ୍ଚାୟତରେ ବର୍ତ୍ତମାନ ମିଟିଂ କରୁଛନ୍ତି ସ୍ୱଚ୍ଛତା ଉପରେ ଆଣି ସ୍ୱଚ୍ଛତା କରିବା ପାଇଁ ମିଟିଂ କରୁଛନ୍ତି କିନ୍ତୁ ସେ ସ୍ୱଚ୍ଛତା ପାଇଁ ସାଢ଼େ ଚାରି କୋଟି ଟଙ୍କା ଆସିଥିବା ପଇସାକୁ ଏ ସରକାର ଏବଂ ଏ ସରକାରର ଅଧିକାରୀମାନେ ଜିଲ୍ଲା ଅଧିକାରୀ ବ୍ଲକ ଅଧିକାରୀମାନେ ଖାଇସାରିଛନ୍ତି ଲୁଟି ସାରିଛନ୍ତି କେବେ ମରାମତି ହେବ ଶୌଚାଳୟ କାହା ସ୍ୱାର୍ଥରେ ଅଟକିଛି ଚାରି କୋଟି ଟଙ୍କା କାହିଁକି ଆଜି ହଜାର ହଜାର ଶୌଚାଳୟ ବ୍ୟବହାର ଅନୁପଯୋଗୀ ହୋଇ ରହିଛି ଫନି ବାତ୍ୟା ପରେ ପୁରୀ ଜିଲ୍ଲାର ଶୌଚାଳୟ ମରାମତି ପାଇଁ ଜିଲ୍ଲା ଜଳ ଓ ପରିମଳ ବିଭାଗ ପକ୍ଷରୁ ପାଖାପାଖି ସାଢ଼େ ଚାରି କୋଟି ଟଙ୍କା ପ୍ରଦାନ କରାଯାଇଛି ବ୍ଲକ ପ୍ରଶାସନ ପାଖରେ କିନ୍ତୁ ବ୍ଲକ ପ୍ରଶାସନ ଅଧିକାରୀ ଏବଂ ଜିଲ୍ଲା ବିଭାଗୀୟ ଅଧିକାରୀଙ୍କର ମିଲି ଭଗତରେ ସାଢ଼େ ଚାରି କୋଟି ଟଙ୍କା ଚଳୁ କରିଦେବାକୁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ ତେବେ କେବେ ଶୌଚାଳୟ ଗୁଡ଼ିକ ପୁନରୁଦ୍ଧାର ହେବ ବା ମରାମତି ହେବ ତାହା ଦେଖିବାକୁ ବାକି ରହିଲା ବ୍ରହ୍ମଗିରିରୁ କାଳୁଚରଣ ସାହୁ ଅର୍ଗସ୍ ନ୍ୟୁଜ୍